ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। ମାସିକା ରାଶିଫଳ କହିବା ପୂର୍ବରୁ ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, ଏଇ ମାସରେ ନିଶ୍ଚିତ ରୂପରେ କିଛି ନା କିଛି ବାଧା ଅଛି। ଏ ମାସର ରାଶିଫଳ ଦେଖିବା ପୂର୍ବରୁ ଧ୍ୟାନ ଦେବେ, ନିଜର ଜନ୍ମ ଜାତକକୁ ପ୍ରଥମ ଫଲୋଅପ୍ କରନ୍ତୁ। ଜନ୍ମ ଜାତକରେ ଯଦି ଆପଣଙ୍କର ସୂର୍ଯ୍ୟ ନିଚ ଅଛି ବା ଶନି ନିଚ ଅଛନ୍ତି, ଅନ୍ୟଥା ମଙ୍ଗଳ ନିଚ ଅଛନ୍ତି, ତାହାର ପ୍ରତିକାର କରିବା, ଅନ୍ୟଥା ଦୁଃଖ ଦେଖାଦେବ। ପ୍ରତିକାର ବହୁତ ଆବଶ୍ୟକତା ଅଛି। ମହାଦଶା, ଅନ୍ତରଦଶା ଆଣ୍ଡ ପ୍ରତ୍ୟନ୍ତର ଦଶା ଆପଣଙ୍କର କଣ କହୁଛି, ତାହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ ଭାବୁଥିବେ ମାସିକ ରାଶିଫଳ ଆପଣ ଭାଗ୍ୟକୁ ବଦଳାଇ ଦେବ। ନା, ଖାଲି ଗାଇଡଲାଇନ। ଟିକେ ଗାଇଡଲାଇନ ପାଇଲା ପରେ ଆମେ ସତର୍କତା ହେଇଯାଉ। ମାସକଟି କେମିତି କଟିବା ପାଇଁ ଆମେ ସାବଧାନ ହେଇଯାଉ। କଣ କରିବା ଆବଶ୍ୟକତା ଅଛି, କଣ ନ କରିବା ଆବଶ୍ୟକତା ଅଛି, ଆମେ ପ୍ଲାନିଂ କରିଥାଉ। କିନ୍ତୁ ଯୋଉ ବ୍ୟକ୍ତିଙ୍କ ପାଖରେ ଜନ୍ମ ଜାତକ ନାହିଁ, ତାହେଲେ ନିଶ୍ଚିତ ରୂପରେ ତାଙ୍କର ନାମ ରାଶି ଅନୁସାରେ, ଯଦି ଆପଣଙ୍କ ନାମ ରାଶି ସହ ଅଛି ବା ଆପଣଙ୍କର ନାମ ରାଶି ଅନୁସାରେ ଆପଣ କିଛି ଜାଣିନାହାନ୍ତି, ଆପଣ କୁମ୍ଭ ରାଶି ବୋଲି କିଏ କହିଛନ୍ତି ବା ନାମ ରାଶି ଆପଣଙ୍କର କୁମ୍ଭ ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଏହା 100% ଫଲୋ କରିବା ଆବଶ୍ୟକତା ଅଛି। ତାହେଲେ ଆଜି ଆମେ ଜାଣିବା 1 ଫେବୃଆରୀ 2024 ମସିହା ଠାରୁ 29 ଫେବୃଆରୀ 2024, ୟାନି 2024 ମସିହାର ଫେବୃଆରୀ ମାସରେ କୁମ୍ଭ ଲଗ୍ନ ହଉ, ଅନ୍ୟଥା କୁମ୍ଭ ରାଶି ବ୍ୟକ୍ତି ହୁଅନ୍ତୁ, କେମିତି ମାସଟି କଟିବ ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କୁମ୍ଭ ରାଶି, ପ୍ରଥମତଃ ଧ୍ୟାନ ଦେବା, କୁମ୍ଭ ସଂକ୍ରାନ୍ତି ନହେଲା ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ କିଏ ଅଛନ୍ତି? ରବି। ଦ୍ୱାଦଶ ଅର୍ଥ ବ୍ୟୟ, ଶୋୟା ସୁଖରେ ହାନି, ମୃତ୍ୟୁ, अस्पताल में ଭର୍ତ୍ତି, ବାମ ନେତ୍ରରେ ପୀଡ଼ା, ପୋଲିସ ମ୍ୟାଟର, କୋର୍ଟ କଚେରୀ ଇତ୍ୟାଦି ଦେଖା ଦେଇଥାଏ। ତାର ନିଶ୍ଚିତ ମନେ ରଖିଥିବା ଦରକାର, କୁମ୍ଭ ସଂକ୍ରାନ୍ତି ହେଲା ପର୍ଯ୍ୟନ୍ତ ଆପଣ ଟିକେ ସାବଧାନ ରହିବେ। ତାହେଲେ କୁମ୍ଭ ସଂକ୍ରାନ୍ତିରେ ମଧ୍ୟ ସୂର୍ଯ୍ୟ ଦେବତା ଆଗମନ କରିବେ, ମଙ୍ଗଳ ମଧ୍ୟ ଆଗମନ କରିବ। ସେଠି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ମେଷ ସଂକ୍ରାନ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରହିବ। ଏଇଟା ନିରାଟ ସତ୍ୟ ବାଣୀ, ନିରାଟ ସତ୍ୟ ବାଣୀ। ତାହେଲେ ଏ ମାସରେ କଣ ନ କରିବା ଆବଶ୍ୟକତା ଅଛି? ମନେ ରଖନ୍ତୁ, ଜବ୍ କରୁଛନ୍ତି, ଜବ୍ କେବେ ଛାଡ଼ନ୍ତୁନି। ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତାକୁ କେବେ ବନ୍ଦ କରନ୍ତୁନି। ନୋ ଆର୍ଗୁମେଣ୍ଟସ। କୌଣସି ବ୍ୟକ୍ତିଙ୍କ ସାହାଯ୍ୟ, ଉଚ୍ଚ କର୍ମଚାରୀ ହଉ, ନୀଚ କର୍ମଚାରୀ ହଉ, ଗ୍ରାହକ ହୁଅନ୍ତୁ, ଏମାନଙ୍କ ସହିତ କେବେ ବି ଆମେ କଳହ କରିବା ନାହିଁ, ତର୍କ ବିତର୍କ କରିବା ନାହିଁ ବା କୌଣସି ବ୍ୟକ୍ତିକୁ ସହଯୋଗ କରିବା ଯାଇ ନିଜେ ଯୋଉ ଜାଗାରେ ଆପଣ କର୍ମ କରୁଛନ୍ତି, ସେ ଜାଗାରେ କୌଣସି ବ୍ୟକ୍ତିକୁ ଆପଣ ଆସି କର୍ମରେ ରଖିଛନ୍ତି, ତାହେଲେ ନିଶ୍ଚିତ ଜାଣିବେ ଯେ ଆପଣ କର୍ମକ୍ଷେତ୍ର ଆପଣଙ୍କୁ ବାଧା ଦେବ, ଆପଣ କର୍ମକ୍ଷେତ୍ର ବାଧା ଆସିବ। ସାବଧାନ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରକୁ ନେଇ ବିଲକୁଲ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ ଏ ମାସରେ ଧନ ନିବେଶ କରନ୍ତୁ ନାହିଁ। ସାବଧାନ। ବିଲକୁଲ ଆବଶ୍ୟକତା କିଛି ନାହିଁ। ଭଲ ହେଲେ ତ ଭଲ, ଯଦି ଖରାପ ହେଲା ତାହେଲେ ନିଜକୁ ଭୋଗିବାକୁ ପଡ଼ିଥାଏ। ଏଥି ନିମିତ୍ତ ସନ୍ତାନମାନଙ୍କୁ ମଧ୍ୟ ବିଲକୁଲ କୌଣସି ତର୍କ ବିତର୍କ ତାଙ୍କ ସହିତ ମଧ୍ୟ କରିବା ଉଚିତ ନୁହେଁ। ସେ ଯେତିକି ପାରୁଛନ୍ତି ସେତିକି, ଯେତିକି କଲେ ସେତିକି, ସେଥିରେ ମଧ୍ୟ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ, ନିଜର ବାଣୀ ପ୍ରତି ଧ୍ୟାନ ଦେବେ। ନିଜ କର୍ମକ୍ଷେତ୍ର ମଧ୍ୟ ପ୍ରତି ଧ୍ୟାନ ଦେବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୁଟୁମ୍ବ ପରିବାରରେ କୌଣସି ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ଟିକେ ତର୍କ ବିତର୍କ ଦେଖା ଦେଇପାରେ ବା କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଡିସ୍ପ୍ୟୁଟ୍ ଥିଲା, ସେଠି ଆର୍ଗୁମେଣ୍ଟ କରନ୍ତୁନି, ଡିସ୍ପ୍ୟୁଟ୍ ବଢ଼ିଯିବ। ସାବଧାନ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣ ପ୍ରତି ପ୍ରାପ୍ତ ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ବିଦେଶରୁ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବ ବା କୌଣସି ମହିଳା ଆପଣଙ୍କୁ ଏ ମାସରେ କିଛି ସହଯୋଗ କରିପାରନ୍ତି ବା କିଛି ମହିଳାଙ୍କ ସହଯୋଗକୁ ନେଇ ଆପଣ ଆଗକୁ ବଢିପାରିବେ ନିଶ୍ଚିତ। ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଦେଖାଦବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସରେ ଯଦି ଭାଇ ଭଉଣୀ ମିତ୍ରତା ମଧ୍ୟରେ ବହୁତ ଦିନ ଧରି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଲଢ଼େଇ ଝଗଡ଼ା ଚାଲିଥିଲା, ଆପଣ ଡାକିକି ବସାନ୍ତୁ, ଶାନ୍ତିରେ ତାକୁ କ୍ଲିୟରାନ୍ସ ଦିଅନ୍ତୁ। ନିଜ ଆପସ ଭିତରେ କଳହ ଗଣ୍ଡଗୋଳ ଠାରୁ ଦୂରେଇ ଯାଇ ଆପସ ଭିତରେ ଯୋଉ ଡିସ୍କସ୍ କରୁଛନ୍ତି, ନିଶ୍ଚିତ ଆପଣ ଡିସ୍କସର ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଏଠି ଲେଖିଛି, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆବସେଣ୍ଟ ମାଇଣ୍ଡରେ କୌଣସି ଗାଡ଼ି ଘୋଡ଼ା ଚଳାଇବା ଉଚିତ ନୁହେଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରନ୍ତୁ ନାହିଁ। ଏଥିରେ ଲୋକସାନ ଦେଖାଦେବ। ଯଦି ବି କରୁଛନ୍ତି, ଟିକେ ଭାବି ଚିନ୍ତି କରିବେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟ, ମାନସିକକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ହିଁ ଦେଖାଦେବ। ନୋ ଆର୍ଗୁମେଣ୍ଟସ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ। କାର୍ଯ୍ୟ ହଉଥିବ, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଆସିବ, ରୁକାବଟ ଦେଖାଦେବ। ଆପଣ ଅନ୍ୟ ଜଣକୁ ସହଯୋଗ କରିବେ, ଅନ୍ୟ ଜଣକୁ ହେଲ୍ପ କରୁଛନ୍ତି, ଆପଣ କିଏ ସହଯୋଗ କରୁନାହାନ୍ତି, ଆପଣ କିଏ ହେଲ୍ପ କରୁନାହାନ୍ତି। Don't mind, ଆଥିରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏହାର ମୁଖ୍ୟ କାରଣ ମୁଁ ପରେ କହିବି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଏହି ମାସଟିକୁ ସୁରକ୍ଷିତ ଏବଂ ସୁସଜ୍ଜିତ ରହିବା ବହୁତ ଆବଶ୍ୟକତା ଅଛି। ବଟ୍ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ନିଶ୍ଚିତ ଲାଭ ଦେଖାଦେବ। ଏବଂ ଯଦି ଯୋଉ ବ୍ୟକ୍ତି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଦେଶରେ ମଧ୍ୟ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ। କୌଣସି ନ୍ୟାୟାଧୀଶ ଆପଣ ବିରୁଦ୍ଧରେ କୌଣସି ବ୍ୟକ୍ତି କହୁଛନ୍ତି, କିନ୍ତୁ ମନେ ରଖିଥିବେ, କେହି ନା କେହି ଆପଣଙ୍କ ସପୋର୍ଟରେ, ଦେବଗୁରୁ ବୃହସ୍ପତି ଆପଣଙ୍କ ସପୋର୍ଟରେ ଅଛନ୍ତି, ମାନେ ଆପଣଙ୍କୁ ନ୍ୟାୟ ମିଳିବ। ବାସ୍, ଧୈର୍ଯ୍ୟର ଆବଶ୍ୟକତା, ଅଧୈର୍ଯ୍ୟର ନୁହେଁ। କିନ୍ତୁ ସଦାସର୍ବଦା ଅର୍ଥନୈତିକ କ୍ଷେତ୍ରରେ ସପୋର୍ଟ ତ ମିଳିବ, କିନ୍ତୁ ଯେତେ ସପୋର୍ଟ ମିଳିଲେ ବି ସୁଦ୍ଧା ଯୋଉ ଗାତ ଗୁଡ଼ିକ ହେଇଛି, ସେ ଗାତ ଗୁଡ଼ିକ ଭର୍ତ୍ତି କରିବା ବହୁତ ସହଜ ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କ ରାଶି ହଉଛି ଗ୍ରହ ରାଶି। ଜଣେ ଭଉଣୀ ମେସେଜରେ ଲେଖିଥିଲେ, ଆମେ ଅନ୍ୟ ଜଣକୁ ସପୋର୍ଟ କରୁଛେ, ଅନ୍ୟ ଜଣକୁ ହେଲ୍ପ କରୁଛୁ, କିନ୍ତୁ ଆମର କୌଣସି ରେଜଲ୍ଟ ମିଳୁନାହିଁ। ଗେଲୁ ଭଉଣୀ, ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଉତ୍ତର ବି ମଧ୍ୟ ଦେଇଛି। କଣ ଦେଇଛି ଯେ ଗ୍ରହ ଭିତରେ କିଙ୍ଗ ହଉଛନ୍ତି କିଏ? ଶନିଦେବ, ନ୍ୟାୟାଧୀଶ, ନ୍ୟାୟକାରକ। ଯଦି ଆପଣ ସମସ୍ତଙ୍କୁ ନ୍ୟାୟ ଦେବେ, ଆପଣଙ୍କୁ ନ୍ୟାୟ କିଏ ଦେବ? ଆପଣ ନ୍ୟାୟ କିଏ ଦେବେ ନାହିଁ। ଶାସ୍ତ୍ର ଲେଖା ହେଇଛି, ରାଜ୍ୟରେ ରଜା, ଯଦି ରାଜ୍ୟର କୌଣସି ବ୍ୟକ୍ତି କିଛି ଗଡ଼ବଡ଼ି କଲା, ତାହେଲେ ରାଜ୍ୟର ଦୋଷ, ରଜାଙ୍କର ଦୋଷ, ସେ ବ୍ୟକ୍ତିର ଦୋଷ ପର ମୁହୂର୍ତ୍ତ ଦେଖାଦେବ। ସେ ଯାହା ଦଣ୍ଡ ପାଇବ, ଯାହା ସେ ହବ ହବ। କିନ୍ତୁ ସେଥି ସକାଶେ ଡେଙ୍ଗା ମୁଣ୍ଡରେ, ଓଡ଼ିଆରେ କହନ୍ତି ନା, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ସେଥି ସକାଶେ ଆପଣ ଯେତେବେଳେ କୁମ୍ଭ ରାଶିରେ ଜନ୍ମ ନେଇଛନ୍ତି, ମାନେ ନିଶ୍ଚିତ ରୂପରେ ପ୍ରାରବ୍ଧରେ ଆପଣ କୌଣସି ଏ କିଙ୍ଗ ମେକର ଥିବେ, ଦାନୀ ଥିଲେ, ଦୟାଳୁ ଥିଲେ, ଶ୍ରଦ୍ଧା ଥିଲା, ଦାନ ଧର୍ମ କରିଥିଲେ, ସେଥିରେ କିଛି ଅଚୁକ ରହିଯାଇଛି, ଯାହାଫଳରେ ପୁନଃ କୁମ୍ଭ ରାଶିରେ ଜନ୍ମ ନେଇ ଆପଣଙ୍କୁ, ଆପଣ ପରିବାରକୁ, ସମସ୍ତଙ୍କୁ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ସମସ୍ତଙ୍କ ଦର୍ଦକୁ ଆପଣ ସହିବାକୁ ପଡ଼ିବ। ସମସ୍ତଙ୍କ ପ୍ରତି ଦୟା କ୍ଷମା ରଖିବେ କି ଆପଣଙ୍କ ପ୍ରତି କିଏ ରହୁ ନ ରଖନ୍ତୁ, ସେଥିରେ କିଛି ଆବଶ୍ୟକତା ନାହିଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। କାରଣ ଆନାଲା ଯିବ, ଇଏ ଆସିଛି, ଦିନେ ଯିବ, ଇଏ ରହିବ ନାହିଁ। ଯିବର ଅର୍ଥ ଏ ନିଶ୍ଚିତ ଯିବ। ଇଏ ଆସିଛି ମାନେ ଯିବ। ତାହେଲେ this is life is the drama. ଯୋଉ ଆମେ କରୁଛେ, ଇଏ ହେଲା ଗୋଟେ ଡ୍ରାମା। ବାସ୍, ଏ ଡ୍ରାମାରେ କିଏ କାହାର ମା, କିଏ କାହାର ବାପା, କିଏ କାହାର ଭାଇ, କିଏ କାହାର ଭଉଣୀ, କିଏ କାହାର ମାମୁଁ, କିଏ କାହାର ମଉସା, କିଏ କାହାର ମାଉସୀ, କିଏ କାହାର ନାତି, କିଏ କାହାର ନାତୁଣୀ। ବାସ୍, this is life। ଆଉ କିଛି ନୁହେଁ। ନା ଧନ, ନା ସମ୍ପତ୍ତି, ନା ସୁଖ। ଏସବୁରି ମୂଳରେ ନିଜର କର୍ମ ଏବଂ କର୍ତ୍ତବ୍ୟ ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ଆନନ୍ଦ ରହିବେ, ସୁଖରେ ରହିବେ। ତାହେଲେ ଏ ମାସଟି ମଙ୍ଗଳମୟ କରିବା ପାଇଁ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି? ଏ ମାସଟି ନିଶ୍ଚିତ ରୂପରେ ମୋର ପ୍ରତିକାରଟି, ଏ ମାସରେ ବହୁତ କଟୁକତା ରହିବ, କଷ୍ଟଦାୟକତା ରହିବ। ଏ ମାସରେ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। No non-veg, no drinks, no smoking. କେବେ ବି ଡ୍ରିଙ୍କସ୍ କରନ୍ତୁ ନାହିଁ, ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ ଏବଂ ଅଧିକ ରାତି ଅନିଦ୍ରା ହେବା ଉଚିତ ନୁହେଁ। ହାର୍ଟ ଉପରେ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଯଦି ଆପଣଙ୍କୁ ବାଧା ଆସୁଛି, ରାଧେ ରାଧେ ଆପଣ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଦେବନାଥ ଭୋଲେନାଥଙ୍କୁ ଜଳଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କ ପାଦ ସ୍ପର୍ଶ କରି ପ୍ରତ୍ୟେକ ଦିନ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଥିରେ ହିଁ ଆପଣଙ୍କର ମଙ୍ଗଳ ହେବ। ଏଥିରେ ଆପଣଙ୍କୁ ସଫଳତା ମିଳିବ। ଏଥିରେ ଆନନ୍ଦ ଦେଖାଦେବ। ମାସଟି ଉତ୍ତମରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।